ନମସ୍କାର ଦର୍ଶକ ବନ୍ଧୁ, ଜ୍ଞାନ ପ୍ରକାଶର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଦେବାଶିଷ ବିଶ୍ୱାଳ, ଜିଲ୍ଲା ଦେବଗଡ଼। ମୋ କବିତାର ଶୀର୍ଷକ ମୋ ଜନ୍ମମାଟି ମୋ ଜିଲ୍ଲା ଦେବଗଡ଼। ସୁନ୍ଦର ମୋ ଜନ୍ମମାଟି ମୋ ଜିଲ୍ଲା ଦେବଗଡ଼। ମୋତେ ଲାଗେ ମୋ ଜିଲ୍ଲା କ୍ଷୁଦ୍ର ହେଇବି ଯେମିତି ସବୁଠୁ ବଡ଼। ସୁନ୍ଦର ମୋ ଜନ୍ମମାଟି ମୋ ଜିଲ୍ଲା ଦେବଗଡ଼। ସୁନ୍ଦର ମୋ ଜନ୍ମମାଟି ମୋ ଜିଲ୍ଲା ଦେବଗଡ଼। ବିଶ୍ୱରେ ବିଖ୍ୟାତ ମୋ ଜିଲ୍ଲାର ନାମ। ବିଲରେ ଚାଷ ଆମ ସଭିଙ୍କ କାମ। ବିଶ୍ୱରେ ବିଖ୍ୟାତ ମୋ ଜିଲ୍ଲାର ନାମ। ବିଶ୍ୱରେ ବିଖ୍ୟାତ ମୋ ଜିଲ୍ଲାର ନାମ। ମା ପ୍ରଧାନୀର ଆଶିଷ ଅଛି, ମସ୍ତକୁ ଅମୃତ ତା ଝରି ଯାଉଛି। ପ୍ରଧାନ ପାଟର ସେ ଆଖ୍ୟା ପାଇଛି, କେତେ ଦର୍ଶକଙ୍କୁ ବାନ୍ଧି ରଖିଛି। ମା ପ୍ରଧାନୀର ଆଶିଷ ଅଛି, ମା ପ୍ରଧାନୀର ଆଶିଷ ଅଛି। ପୁରୁଣା ଗଡ଼ର ସେ ଅଲଟ ବର, 300 ବର୍ଷ ଗଛଟି ସ୍ଥିର। ବାମଣ୍ଡାର ଏକ ବିଂଶ ରାଜା ପ୍ରତାପ ରୁଦ୍ର ଦେବ ଜାଣନ୍ତି ପ୍ରଜା। ପ୍ରତାପ ରୁଦ୍ର ଦେବ ଜାଣନ୍ତି ପ୍ରଜା। ଶ୍ରୀମନ୍ଦିରରୁ ଆଣିଥିଲେ ସେ ବୀଜ, ଅଲଟ ବୃକ୍ଷ ସେ ହୋଇଛି ଆଜ। କରଡ଼କୋଟର ଜଳପ୍ରପାତ ନିର୍ଝରଣୀ ରୂପେ ହେଲା ବିଖ୍ୟାତ। ଭୋଜି ଭାତ ଏଠି କରିବା ପାଇଁ ଦୂର ଦୂରାନ୍ତରୁ ଆସନ୍ତି ଧାଇଁ। ଦୂର ଦୂରାନ୍ତରୁ ଆସନ୍ତି ଧାଇଁ। ଝାଡ଼େଶ୍ୱର ବାବା ଆମ ମନ୍ଦିର, ପୂଜା ପାଉଛନ୍ତି ଶିବ ଠାକୁର। ଗହିରାର ନଦୀ ବନ୍ଧ ଯୋଜନା, ପର୍ଯ୍ୟଟନସ୍ଥଳୀ ରୂପେ ସେ ଗଣା। ପକ୍ଷୀ ପ୍ରଜାତିଏ ମାଳ ଯେ ମାଳ, ଦର୍ଶକଙ୍କ ଏଠି ଭିଡ଼ ପ୍ରବଳ। ଦର୍ଶକଙ୍କ ଏଠି ଭିଡ଼ ପ୍ରବଳ। ତିନୋଟି ବ୍ଲକରେ ମୋରି ଜିଲ୍ଲା, ପ୍ରଶାସନର ଏବେ ଦୃଷ୍ଟି ପଡ଼ିଲା। କୋଭିଡ଼ ହସ୍ପିଟାଲଟେ ନିର୍ମିତ ହେଲା। ସୁନ୍ଦର ମୋ ଦେବଗଡ଼, ସୁନ୍ଦର ମୋ ଜିଲ୍ଲା। ସୁନ୍ଦର ମୋ ଦେବଗଡ଼, ସୁନ୍ଦର ମୋ ଜିଲ୍ଲା। ରାଜା ତ୍ରିଭୁବନ ଦେବଙ୍କ ଦ୍ୱାରା ଏସିଆରେ ସର୍ବପ୍ରଥମେ ଏଠି ମୋ ଜିଲ୍ଲାର ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ ହୋଇଲା। ସୁନ୍ଦର ମୋ ଦେବଗଡ଼, ସୁନ୍ଦର ମୋ ଜିଲ୍ଲା। ସୁନ୍ଦର ମୋ ଦେବଗଡ଼, ସୁନ୍ଦର ମୋ ଜିଲ୍ଲା। ସୁନ୍ଦର ମୋ ଦେବଗଡ଼, ସୁନ୍ଦର ମୋ ଜିଲ୍ଲା। ଧନ୍ୟବାଦ। ଜ୍ଞାନ ପ୍ରକାଶ ଚ୍ୟାନେଲକୁ ଅନେକ ଅନେକ ଧନ୍ୟବାଦ। ଶ୍ରୋତାମାନଙ୍କୁ ମୋର ଯଥାମାନ୍ୟ। ମୁଁ ଶ୍ରୀ ଲୋକନାଥ ବେହେରା, ସଭାପତି, ରାଧାକୃଷ୍ଣ ସାହିତ୍ୟ ସଂସଦ, ରେଙ୍ଗାଳବେଡ଼ା, ଦେଓଗଡ଼। ମୋର କବିତାର ଶୀର୍ଷକ ମୋ ଜନ୍ମମାଟି ଜିଲ୍ଲା ଦେବଗଡ଼। ମୋ ଜନ୍ମମାଟି ଜିଲ୍ଲା ଦେବଗଡ଼। ଅଖୋଜ ବାମଣ୍ଡା ନାମ ଘଞ୍ଚ ଅଟବୀ ମଣ୍ଡିତମ୍, ଚତୁର୍ପାର୍ଶ୍ୱେ ଶୈଳରାଜି ଗଡ଼ର ରକ୍ଷକ। ନଦ ନଦୀ ନିମ୍ନମୁଖୀ ଜେନ୍ନି ପୁଷ୍ପହାର, ବର୍ଣ୍ଣାଳୀ ରଙ୍ଗରେ ଶୋଭା ଦେବଗଡ଼ କର। 250 ଫୁଟ ଉଚ୍ଚ କୈଦନ୍ତା ଶିଖରୁ ଜଳଧାର ନିପତିତ ଗିରିକନ୍ଦରରୁ, ପ୍ରଧାନ ପାଟପ୍ରପାତ ନାମରେ ବିଖ୍ୟାତ, ପର୍ଯ୍ୟଟକ ନେତ୍ରକାରା ସଞ୍ଜୀବନୀ ସ୍ରୋତ। ମଧ୍ୟରୁ ଝରଣା ଜଳ ହୋଇ ଦୁଇ ଭାଗ, କୋରଡ଼ କୋଟ ନାମରେ ଗମେ ଜନମାର୍ଗ। ପାଦଦେଶେ ପ୍ରଧାନୀ ମାତାଙ୍କ ଅବସ୍ଥାନ, ଅଧିଷ୍ଠାତ୍ରୀ ଦେବୀ ମାତା ହୁଅନ୍ତି ପୂଜନ। ପୂର୍ବୁ ବାମଣ୍ଡା ନାମରେ ଥିଲା ଜନେ ଖ୍ୟାତ, ଆଜି ଦେବଗଡ଼ ଜିଲ୍ଲା ନାମରେ ବିଦିତ। ରିଆମାଳ, ତିଲେଇ ବଣି ଓ ବାରକୋଟ ତିନି ବ୍ଲକର ମିଶ୍ରଣ ଏ ଜିଲ୍ଲା ପ୍ରକଟ। 1944 ସାଲ ଜାନୁଆରୀ 1 ନୂତନ ଜିଲ୍ଲା ଭାବରେ ଦେଖାଇଲା ରୂପ। ପ୍ରାଚୀ ଦିଶେ ପାଲହଡ଼ା ଆଉ ତାଳଚେର, ପଶ୍ଚିମେ ସମ୍ବଲପୁର ଟେକି ଅଛି ଶିର, ଉତ୍ତରେ ସୁନ୍ଦରଗଡ଼ କୈଦନ୍ତା ଶୈଳ, ଦକ୍ଷିଣ ପାରୁସି ଅନୁଗୁଳ ରେଢ଼ାଖୋଲ। ବ୍ରାହ୍ମଣୀ, ଟିକିରା, ଗହିରା ଆଉ ମତୁଆଳି, ଦେବଗଡ଼ ବକ୍ଷୀ ନଦୀ ନାମେ ଅବତରୀ। କୈଦନ୍ତା, ଚୁଳିଆ, ବାଁରି, କଟାଟୁଶୋଳା, ଚିକିଣି, ବିରିଆମ୍ବ, ରମ୍ଭା ଦେବୀ ଜଗଦଳା, କଳାପାଟ ରାଇଁ ଝାଇଁ ଆଉ ପ୍ରଭାଶୁଣୀ, ଦେବଗଡ଼ ଚତୁର୍ପାର୍ଶ୍ୱେ ପର୍ବତର ଶ୍ରେଣୀ। ଜଗନ୍ନାଥ, ସ୍ୱପ୍ନେଶ୍ୱର ଆଉ ଝାଡ଼େଶ୍ୱର, ଓଲଟ ଗୋପାଳ, ରାଧାକୃଷ୍ଣଙ୍କ ମନ୍ଦିର, ରମ୍ଭା ଦେବୀ, ସରଣୀପାଟ, ପଞ୍ଚଖଣ୍ଡାବର, କନକ ଦୁର୍ଗା, ଶନି ହନୁମାନ ମନ୍ଦିର। ଭାଷାର ସୁରକ୍ଷା ପାଇଁ ଆଜି ଦେବଗଡ଼େ ଦ୍ୱାଦଶ ସାହିତ୍ୟ ସଂସ୍ଥା ପ୍ରଚାର ପ୍ରସାରୀ। ଶିକ୍ଷା, ସ୍ୱାସ୍ଥ୍ୟ, କୃଷିକର୍ମ, ନଗର ନିର୍ମାଣ, ସର୍ବକ୍ଷେତ୍ରେ ଦେବଗଡ଼ ଆଜି ଅଗ୍ରଗଣ୍ୟ। ସର୍ବ କ୍ଷେତ୍ରେ ଦେବଗଡ଼ ଆଜି ଅଗ୍ରଗଣ୍ୟ। ରାଜା ବାସୁଦେବ ସଚିଦାନନ୍ଦ ଦେବ, ସୁବର୍ଣ୍ଣ ଯୁଗ ନରେଶ ବାମଣ୍ଡା ବିଭବ, ରାଧାନାଥ ଫକୀର ଓ କବି ଗଙ୍ଗାଧର ସମ୍ମାନିତ କରିଥିଲେ ଡାକି କବିକୁଳ। ବିଜୁଳି ଶକ୍ତି ପ୍ରଥମେ କରିଣ ସ୍ଥାପନ, ଜନ ସମାଜକୁ କଲେ ଆଲୋକ ପ୍ରଦାନ। ଚିତ୍ର, ଭାସ୍କର୍ଯ୍ୟ, ସ୍ଥାପତ୍ୟ ଆଉ କଳାକୃତି, ନୂଆ ପୁରୁଣା ମିଶ୍ରଣେ ଗାଏ ଜଗାଇ ଜାଗୃତି। ବନୀକରଣକୁ ଧ୍ୟାନ ଜିଲ୍ଲା ଧାନ ଦିଅ ଜିଲ୍ଲାବାସୀ, ହସିବ ଏ ପରିବେଶ ଅମୃତ ପରଶି। ବୁଦ୍ଧଂଶ କିଳିସର ନାମର ସାର୍ଥକ, ଝଙ୍କୃତ କର ଲେଖନୀ କବି ଓ ଲେଖକ। କର କର୍ମ ଜିଲ୍ଲା ପାଇଁ ଦେବଗଡ଼ ନର, ଗଢ଼ିବା ଜିଲ୍ଲାକୁ କରି ସରସ ସୁନ୍ଦର, ଗଢ଼ିବା ଜିଲ୍ଲାକୁ କରି ସରସ ସୁନ୍ଦର। ବନ୍ଦେ ଉତ୍କଳ ଜନନୀ।